ବନ୍ଧୁଗଣ ଏସିଆ କପ୍ ପୂର୍ବରୁ ପାକିସ୍ତାନ ଝଡ଼ ସୃଷ୍ଟି କରିଥିଲା। ଶ୍ରୀଲଙ୍କାର ରେକର୍ଡ ଭାଙ୍ଗିଲା ଏବଂ ୟୁଏଇକୁ ଏକ ବଡ଼ ଝଟକା ଲାଗିଲା। ଟ୍ରାଇ ସିରିଜର ଦ୍ୱିତୀୟ ମ୍ୟାଚରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 207 ରନ୍ କରିଥିଲା। ସାମ୍ ଆୟୁବ ମାତ୍ର 38 ବଲରେ 69 ରନ୍ ଏବଂ ହାସନ ନୱାଜ 26 ବଲରେ 56 ରନ୍ କରି ଦଳକୁ 200 ଅତିକ୍ରମ କରାଇଲେ। କେବଳ ଏତିକି ନୁହେଁ, T20 ଅନ୍ତର୍ଜାତୀୟରେ ପ୍ରଥମେ ବ୍ୟାଟିଂ କରି 200+ ରନ୍ କରିବା କ୍ଷେତ୍ରରେ ପାକିସ୍ତାନ ଶ୍ରୀଲଙ୍କା ଏବଂ ନେପାଳକୁ ପଛରେ ପକାଇ ଦେଲା। ବର୍ତ୍ତମାନ ପାକିସ୍ତାନ ଏହା 12 ଥର କରିଛି, ଯେତେବେଳେ ଭାରତ ଏହି ତାଲିକାରେ 1 ନମ୍ବର ସ୍ଥାନରେ ଅଛି 32 ଥର। ୟୁଏଇ ଜବାବରେ 176 ରନ୍ କରିଲା ଏବଂ ମ୍ୟାଚ୍ ହାରିଲା। ଏହି ବିଜୟ ପାକିସ୍ତାନର ଫାଇନାଲରେ ପହଞ୍ଚିବାର ସମ୍ଭାବନାକୁ ଆହୁରି ବୃଦ୍ଧି କରିଛି। ଏବେ ବଡ଼ ପ୍ରଶ୍ନ ହେଉଛି, ପାକିସ୍ତାନର ଏହି ରୂପ ଏସିଆ କପ୍ 2025ରେ ମଧ୍ୟ ଭାରତକୁ ଅସୁବିଧାରେ ପକାଇ ପାରିବ କି? ଆପଣଙ୍କର ମତାମତ କ'ଣ? ଆମକୁ ମନ୍ତବ୍ୟରେ କୁହନ୍ତୁ ଏବଂ ପ୍ରତ୍ୟେକ ବଡ଼ ଖବର ପାଇଁ ଯୋଡ଼ି ରୁହନ୍ତୁ।